ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରେ। ମୁଁ ମୋର ସ୍ୱର କେବଳ ପ୍ରଦାନ କରିବି। ଆପଣମାନେ ଯେଉଁ ଛବି ଦେଖୁଛନ୍ତି, ଏ ଛବିରୁ ଆପଣମାନେ କ'ଣ ଅନୁଭବ କରିବେ ମୁଁ ଜାଣିପାରୁନି, କିନ୍ତୁ ମୁଁ ଯାହା ଅନୁଭବ କରୁଛି, ସେଇ ଜିନିଷକୁ ଆପଣଙ୍କ ସାମ୍ନାରେ ରଖୁଛି। କାରଣ ଜୁନସ୍ ପୁସ୍ତକ 1ରୁ 17ରେ ଲେଖାଯାଇଛି, ଆପଣମାନେ ପଢ଼ନ୍ତୁ। ପୁଣି ତା'ର 2 ଅଧ୍ୟାୟର 1 ଠାରୁ କିଛି ଅଂଶ ବି ପଢ଼ନ୍ତୁ ମୋର ବନ୍ଧୁମାନେ। ତ ପରମେଶ୍ୱର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ପୁଣି ମନୁଷ୍ୟକୁ ଶ୍ରେଷ୍ଠ ଜୀବ ରୂପେ ପରିଗଣିତ କଲେ ଏଇ ଜଗତରେ। ଏକଥା ଆମେ ସ୍ପଷ୍ଟ ରୂପେ ପୁରୁଣା ଖ୍ରୀଷ୍ଟିଆନ ଜାଣୁ। ହେଲେ ଆମମାନେ ଆଜି ପ୍ରଭୁ ଯୀଶୁ ଆମମାନଙ୍କ ସାମ୍ନାରେ ନଥିଲେ ମଧ୍ୟ ଆମମାନେ ଜାଣି ରଖୁ, ତାଙ୍କର ସମସ୍ତ ଆଜ୍ଞା ପାଳନ କରିବା ଉଚିତ। ତଥାପି ବି ଆମମାନେ ଆଜିକାଲିର ପିଢ଼ିର, ପୁଣି ଆମମାନେ ଖ୍ରୀଷ୍ଟିଆନ ମାନେ ମଧ୍ୟ, ଅବିଶ୍ୱାସୀମାନେ ମଧ୍ୟ ପ୍ରାୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛୁ, ଅବଜ୍ଞା କରୁଛୁ, ଅମାନ୍ୟ କରୁଛୁ। ଦେଖନ୍ତୁ ଏଇ ପିକ୍ଚର, ଏ ଛବିରୁ ମୁଁ ଦେଖେଇବାକୁ ଯିବି ଡଲଫିନ୍ ମାଛ ସହିତ କିପରି ମନୁଷ୍ୟମାନଙ୍କର ସମ୍ପର୍କ ଗଢ଼ି ଉଠିଛି। ଡଲଫିନ୍ ମାଛ ମନୁଷ୍ୟର ସେଇ ଆଜ୍ଞାକୁ ମାନିବାକୁ ବାଧ୍ୟ ହେଉଛି। ସେଦିନ ପରମେଶ୍ୱର ଜୁନସଙ୍କୁ ଆଉ ଉଦରକୁ ନେବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ ଆଉ ତିମି ମାଛକୁ ପ୍ରସ୍ତୁତ କରିଥିଲେ। ପୁଣି ତାଙ୍କୁ ଉଦରରେ 3 ଦିନ 3 ରାତ୍ରି ରହିଲେ। ଶତ୍ରୁକୁ ଆପଣମାନେ ଦେଖନ୍ତୁ ଯେ ସେ ସମୟରେ ଯଦି ଆଜ୍ଞା ମାନିପାରିଥିଲା ସେ ସୃଷ୍ଟି ବସ୍ତୁ, ସେ ସୃଷ୍ଟି ତିମି ମାଛ, ତ ଆଜି ମଧ୍ୟ ମନୁଷ୍ୟର ଆଉ ଆଜ୍ଞାକୁ ତିମି ମାଛ ନୁହେଁ, ସମସ୍ତ ପ୍ରକାର ଜୀବଜନ୍ତୁ ମାନୁଛନ୍ତି। କାରଣ ସେମାନେ ଟ୍ରେନିଂ ନେଉଛନ୍ତି, ସେମାନେ ତାଲିମ ନେଉଛନ୍ତି, ସେମାନେ ଶିକ୍ଷା ନେଉଛନ୍ତି। ଦେଖୁଛନ୍ତି ଆପଣମାନେ, ଡଲଫିନ୍ ମାଛ ଆଉ ସେମାନଙ୍କ ସହିତ, ମନୁଷ୍ୟମାନଙ୍କ ସହିତ ଯେମିତି ସେମାନଙ୍କୁ ଆଜ୍ଞା ଦେଲେ, ସେ ଆଜ୍ଞା ପାଳନ କରି ସେମାନଙ୍କ ସହିତ ସର୍କସ କରୁଛନ୍ତି, ସେମାନଙ୍କ ସହିତ ଖେଳୁଛନ୍ତି। କାରଣ ଦେଖନ୍ତୁ, ଗୋଟେ ସାଧାରଣ ଜୀବ, ଯାହାକି ସମୁଦ୍ରରେ ରହିବା ଜୀବ, ଯଦି ଆଉ ମନୁଷ୍ୟର ଆଜ୍ଞାକୁ ମାନିପାରୁଛି, କିନ୍ତୁ ଆଜି ମନୁଷ୍ୟ ଏସବୁ ମାନିବାକୁ ବାଧ୍ୟ ନୁହେଁ। କାରଣ ମନୁଷ୍ୟ ନିଜ ଇଚ୍ଛାରେ ପରିଚାଳିତ ହେଉଛି। ପୁଣି ଆପଣମାନେ ଦେଖୁଛନ୍ତି କି ପ୍ରକାର ସମ୍ପର୍କ, ଜଳଚର ପ୍ରାଣୀ ସହିତ ସ୍ଥଳଚର ପ୍ରାଣୀର ସମ୍ପର୍କ। ଏମାନେ ଭିନ୍ନ ଭିନ୍ନ ପ୍ରଜାତିର। ମାଛ ପାଣିରେ ରୁହେ, ସେ ଭୂମିରେ ରହିପାରେନି। କିନ୍ତୁ ସାଧାରଣ କୁକୁର ଛୁଆଟି ମାଛ ସହିତ କିପରି ସମ୍ପର୍କ ଗଢ଼ି ଉଠିଛି, ନିଶ୍ଚୟ ଅବାକ୍ ହେବାକୁ ପଡ଼ୁଛି ମୋର ପ୍ରିୟ ବନ୍ଧୁମାନେ। ତ ଯଦି ଏମାନଙ୍କୁ କିଏ ଟ୍ରେନିଂ ଦେଇଛି କି? ଆପଣମାନେ ନିହାତି ଦେଖିପାରୁଛନ୍ତି କେତେ ସୁନ୍ଦର ସମ୍ପର୍କ। କିନ୍ତୁ ଆଜି ମନୁଷ୍ୟ ଭିତରେ ଉତ୍ତମ ସମ୍ପର୍କ ରହିଛି କି? ନା, ଉତ୍ତମ ସମ୍ପର୍କ ନାହିଁ, କେବଳ କୃତ୍ରିମ ସମ୍ପର୍କ ରହିଛି। ସେମାନେ ଭିନ୍ନ ପ୍ରଜାତିର, ତଥାପି ବି ପ୍ରେମରେ ପରିବେଶରେ ଚଳୁଛନ୍ତି। କିନ୍ତୁ ଆମେ ସୋସାଇଟିରେ ଏପରି ଚଳୁଛୁ କି? ମୋର ଦର୍ଶକ ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ପକ୍ଷୀ ଗୁଡ଼ିକୁ, ହରିଣକୁ ନିଜ ନିଜର ଛୁଆକୁ କିପରି ଦାୟିତ୍ୱ ନେଉଛନ୍ତି। ଏହିପରି ଦାୟିତ୍ୱ ମନୁଷ୍ୟ କ'ଣ ନିଜ ଛୁଆକୁ ନେଉନାହିଁ କି? ପ୍ରତ୍ୟେକ ପ୍ରଜାତିକୁ ଆପଣମାନେ ଦେଖନ୍ତୁ, ହାତୀକୁ ବି ଦେଖନ୍ତୁ, ଚଢ଼େଇ ଦେଖନ୍ତୁ, ନିଜ ଛୁଆ ପାଇଁ କେଉଁ କେଉଁ ଜାଗାରୁ ଖାଦ୍ୟ ସଂଗ୍ରହ କରି ଆଣି ଖୁଆଉଛି। ସେମାନେ ବୁଣୁନାହାନ୍ତି କି କାଟୁନାହାନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କୁ ଯୋଗାଉଛି। କୁକୁଡ଼ାକୁ ଦେଖନ୍ତୁ, ବର୍ଷା ଦାଉରୁ ନିଜ ଛୁଆମାନଙ୍କୁ କିପରି ରକ୍ଷା କରୁଛି। ମାଙ୍କଡ଼ ପ୍ରଜାତିକୁ ଦେଖନ୍ତୁ, ନିଜ ଛୁଆକୁ ଆଲିଙ୍ଗନ କରି ରଖିଛି। ମଇଁଷିକୁ ଦେଖନ୍ତୁ। ଏସବୁ ଦୃଶ୍ୟରୁ ନିହାତି ଆପଣମାନେ ଜାଣି ରଖିବା ଦରକାର ଯେ ଆମମାନଙ୍କର ପିଲା ଛୁଆକୁ ଯଦି ଆମମାନେ ଉତ୍ତମ ଶିକ୍ଷା ଦେଉ, ଦାୟିତ୍ୱ ନେଉ, ତେବେ ନିଶ୍ଚୟ ସେମାନେ ଉତ୍ତମ ଭାବରେ ବଢ଼ିବେ। ଯଦି ପଶୁ ପକ୍ଷୀ ସମସ୍ତେ ଏପରି ନିଜ ଦାୟିତ୍ୱ ନେଇପାରୁଛନ୍ତି, ତୁଳାଇ ପାରୁଛନ୍ତି ନିଜ ଛୁଆଙ୍କ ପ୍ରତି, ତେବେ ମନୁଷ୍ୟ କ'ଣ ନେଇପାରିବ ନାହିଁ କି? ଆପଣ ଏଇ ଛବି ବି ଦେଖୁଛନ୍ତି। ମୁଁ କହିବି ନାହିଁ ସମସ୍ତ ମନୁଷ୍ୟ ସମାନ। କେତେକଙ୍କ ହୃଦୟ ଅନ୍ୟ ପ୍ରତି ଦୟା ପ୍ରଦର୍ଶିତ କରନ୍ତି। ଆପଣମାନେ ଦେଖୁଛନ୍ତି, ଯାହାକି ବାକ୍ୟରେ ଲେଖାଯାଏ, ଘୁଷୁରୀ ଏକ ଶୂକର, ଏକ ଅଶୁଚି ପଶୁ। ତଥାପି ବି ମନୁଷ୍ୟ ତାହାକୁ ବି ଆପଣାର ନିଜର କରୁଛି, ତାର ଦାୟିତ୍ୱ ନେଉଛି। ଦେଖନ୍ତୁ, ଘୁଷୁରୀ ଛୁଆକୁ ନିଜ ଘରେ ରଖି କେମିତି ସେ ଦାୟିତ୍ୱ ନେଇ ଲାଳନ ପାଳନ କରିଥିଲେ। ଦିନେ ତାଙ୍କ ନିଜ ଘର ଭିତରେ କୁକୁର ସହିତ ବି ରହୁଛି। ଏମାନଙ୍କର ମନୁଷ୍ୟ ପଶୁ ଏମାନଙ୍କର ସମ୍ପର୍କ କିପରି ଗଢ଼ି ଉଠିଲା? ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ସମ୍ପର୍କ ଏମିତିକା ଜିନିଷ ଯେ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଦେଖନ୍ତୁ, ଏଇ ଦୃଶ୍ୟ ମଧ୍ୟ ବାଘ ସହିତ ମନୁଷ୍ୟର ସମ୍ପର୍କ। ଆମମାନେ ଜାଣୁ ବାଘ ଏକ ହିଂସ୍ର ଜନ୍ତୁ, ତଥାପି ବି ମନୁଷ୍ୟ ନିଜର ପୋଷା, ନିଜର ସମ୍ପର୍କୀୟ ଭାବୁଛି ପଶୁକୁ ମଧ୍ୟ, ତାର ସମସ୍ତ ପ୍ରକାର ରେସ୍ପନ୍ସ ନେଉଛି। ମୋର ଦର୍ଶକ ବନ୍ଧୁମାନେ, ଭିଡ଼ିଓରୁ ଆପଣମାନେ ନିହାତି ଆଉ ମୁଁ କିଛି ଶିକ୍ଷା ପାଇପାରିଛୁ। ଏ ସମସ୍ତ ଦୃଶ୍ୟରୁ ଆମମାନେ କ'ଣ ଶିଖିଲୁ? ଏ ସମସ୍ତ ଦୃଶ୍ୟରୁ ଜାଣିବାକୁ ମିଳୁଛି ଯେ ଆଜ୍ଞାଧୀନତା ସମ୍ପର୍କ, ଉତ୍ତମ ସମ୍ପର୍କ ସ୍ଥାପନ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ତ ଆମମାନେ ଖ୍ରୀଷ୍ଟୀୟ ଜୀବନ ଅନୁସାରେ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ଅନେକ ଆଜ୍ଞା, ଉତ୍ତମ ଆଜ୍ଞା ପ୍ରଦାନ କରେ। ଉତ୍ତମ ସମ୍ପର୍କ ଗଢ଼ିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଏ। ହେଲେ ଆମମାନେ ପୁରୁଣା ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ଜାଣିବି ଅବାଟରେ ଚାଲୁଛୁ, ଅନ୍ୟର ପ୍ରତିରୋଧ କରୁଛୁ, ଆମମାନଙ୍କର ଜ୍ଞାନକୁ ବିକୃତି ରୂପରେ ବ୍ୟବହାର କରୁଛୁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି ଜୀବଜନ୍ତୁଙ୍କ ଠାରୁ ଅନେକ ଶିକ୍ଷା ଆମମାନଙ୍କୁ ମିଳୁଛି। ଯଦି ଜୀବଜନ୍ତୁ ଆଜ୍ଞାଧୀନ ହୋଇପାରୁଛନ୍ତି, ଆମେ ଯେଉଁ ପୃଥିବୀର ଶ୍ରେଷ୍ଠ ମନୁଷ୍ୟ, ଆମେମାନେ କାହିଁକି ଶ୍ରେଷ୍ଠ ହୋଇପାରୁନାହୁଁ? ତ ଚାଲନ୍ତୁ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କର ଲୋକମାନେ। ନିଜର ଆଚାର ବ୍ୟବହାର ସମସ୍ତ ମୁଁ ଓ ଆପଣମାନେ ସୁଧାରିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you.